Hello friends, good morning, Jay Jagannath. Welcome to my channel Pinki lifestyle. ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ମୋର ଏବେ ସବୁ କାମ ସାରିକି ଫ୍ରେଶ୍ ହେଇକି ମୁଁ ପଳେଇ ଆସିଲି। ତ ଖାଇନାହିଁ ଏବେ। ମା ଯାଇଛନ୍ତି ତାଙ୍କ କାମ ସବୁ ସାରିବାକୁ, ସାରିକି ଆସିଲେ ଆମେ ସାଙ୍ଗରେ ମିଶିକିନା ଖାଇ ଆସିଥିଲା ବୋଲି ବହୁତ ମଜାମସ୍ତି ହେଉଥିଲା। ଏବେ ଘରେ କେହି ବି ନାହାନ୍ତି, ମାଆଙ୍କର ଆଉ ମୋର ଦୁଇ ଜଣଙ୍କର। ତ ଘର ପୁରା ଫାଙ୍କା ଫାଙ୍କା ବି ଲାଗୁଛି, ତ ଭଲ ବି ଲାଗୁନି। ତ ଆମେ ଦୁଇ ଜଣ ମିଶିକି ଯାହା ଯେତିକି ଭିଡ଼ିଓ କରିବୁ। ଆଉ ସେ କାମ କରୁଛି, ସେ ଭୁବନେଶ୍ୱର ପଳେଇଲା, ସେ ତ ଆଉ ସବୁବେଳେ ଘରେ ରହିପାରିବନି ନା। ଆଉ ବାପାଙ୍କର ବି ଦୋକାନ ଅଛି ଯେ ଭଦ୍ରକରେ, ତ ସିଏ ବି ସକାଳୁ ପଳେଇ ଯାଉଛନ୍ତି ଦୋକାନ। ତ ଘରେ ରହିଲୁ ଆମେ ଦୁଇ ଜଣ, ମାଆଙ୍କର ଆଉ ମୋର। ଆଜି ଆମର ଦ୍ୱିପହର ପାଇଁ ରୋଷେଇ ହେଉଛି କାବୁଲ ଚଣା ତରକାରୀ। ଆସନ୍ତୁ ଦେଖିବା ରୋଷେଇ କେମିତି ହେଉଛି। ତେଲ ଗରମ ହେଇଯାଇଛି, ଏବେ କାବୁଲ ଚଣା ଅଲରେଡ଼ି ସିଝା ହେଇକି ରହିଛି। ଏପଟେ ପିଆଜ ପଡ଼ି ସାରିଛି, ମସଲା ବି ପଡ଼ିଗଲା, ଅଦା ରସୁଣ ପଡ଼ି ସାରିଛି। ସେ ଏବେ ଚାଲିଛି ରୋଷେଇ। ସରିଲେ, ବାପା ଆସିଲେ ଆମେ ସମସ୍ତେ ମିଶିକି ଖାଇବୁ। ରୋଷେଇ ଏବେ ସରିଯାଇଛି। ଆଜିର ଖାଇବା ହେଇଛି ଚଣା ତରକାରୀ, ଛତୁ ଭଜା, ଛତୁ ବେସର, ଲଙ୍କା ଚପ୍। ଏଇଠି ବାପା ଆଉ ମା ବସି ସାରିଲେଣି, ମୁଁ ଏବେ ଖାଇବି। ଏବେ ଟାଇମ୍ ହେଲାଣି 5ଟା। ବର୍ଷା ହେଇକି ଛାଡ଼ିଲାଣି। ଚାଲନ୍ତୁ ବାହାରକୁ ଯାଇକି ଦେଖିବା। ଅପା, ଠାକୁର ଦେଖତେ ଗଲୁନି ଲୋ? କାଇଁ ବର୍ଷାରେ ଗଲୁନି? ବର୍ଷା ହଉଛି ବୋଲି ନା କେହି ନେଲେନି? ହୁଁ, ଠାକୁର ତ ଭସାଣି ହେଇଗଲା, ଠାକୁର ଦେଖିପାରିଲୁନି? ଠାକୁରକୁ ଏଇଠୁ ଜୁହାର ହେଇପଡ଼ିଲୁ। ଡାକିଛି ନା ମନରେ? ଭାଇ ପଳେଇଛି, କେମିତି ଲାଗୁଛି ତମକୁ? ଭଲ ଲାଗୁନି। ଭାଇ ଥିଲା, ଘର ଚଳ ନାଗୁଥିଲା। ଭାଇ ନାହିଁ ଆଉ। ଆଉ ଭଲ ଲାଗୁନି? ଖାଲି ଖାଲି ଲାଗୁଛି। ଖାଲି ଖାଲି ଲାଗୁଛି। ପଳେଇବା ନା ଭାଇ ପାଖକୁ? ହଁ, ପଳେଇବା। ଏବେ ସନ୍ଧ୍ୟା ହେଇଗଲାଣି ପୁରା। ବାପା ଆଜି ଦୋକାନ ବି ଯାଇନାହାନ୍ତି। ତ ବର୍ଷା ହେଉଥିଲା ବୋଲି ବାପା ଦୋକାନ ଯାଇନାହାନ୍ତି, ଘରେ ଅଛନ୍ତି। ସନ୍ଧ୍ୟାବେଳେ ବଢ଼ିଆ ଖଟି ଗୋଟେ ହେବ।